ଦର୍ଶକମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। 2020ରେ ଯେତିକି ଦୁଃଖ ପାଇଛନ୍ତି ତ ଆମେ କଳାକାରମାନେ ବି ସମସ୍ତେ ଦୁଃଖ ପାଇଛନ୍ତି, କେହି ଆଉ ଫାଙ୍କା ନାହାନ୍ତି। ସେ ବଡ଼ ଲୋକଠୁ ଆରମ୍ଭ କରି ଛୋଟ ଶ୍ରେଣୀ ମଝିଆଁ ଯିଏ ଯେତେ ରହିଲେ, ତା ଭିତରେ 2021 ହେଉଛି। ଆମେ ସମସ୍ତେ, ମୋର ଗୋଟେ ଅନୁରୋଧ ଯେ ଶାନ୍ତିର ବାର୍ତ୍ତା ସମ୍ମାନ ଯେଉଁ ଜିନିଷ, ବଡ଼ ସାନକୁ ସ୍ନେହ କରୁ, ସାନ ବଡ଼କୁ ସମ୍ମାନ ଦେଉ, ଆମ ବାଲାନ୍ସ ଠିକ୍ ହେଇଯିବ।